କୋଉଥିପାଇଁ ହେଲା ସାର୍, କୋଉଥିପାଇଁ ହେଲା, କୋଉଥିପାଇଁ ସେମିତି ହେଲା? ଯିବା ଯିବା ଆସ ଜ୍ୟୋତି, ଆଚ୍ଛା ଯାଅ ଆସନ୍ତୁ। ସେ ମୁଡ଼େ ଥାନ୍ତୁ, ମତେ ଅନେଇବେ ଚଲି କଲି ପୁଅ। ବର ଆସିଗଲାଣି, ଖୁସି ଚଲି ଜୟାପା ପ୍ରୀତି କୁ ଲୁକ ଦିଅନ୍ତୁ। ପ୍ରୀତି ହଁ ହଁ ଆସୁଛି, ଆଣୁଛି, କହିକି ଯା। ଓକେ ସମସ୍ତଙ୍କୁ ଡାକ, ଅଜୟକୁ ଡାକ, ଯେତେ କଷ୍ଟ ହେଲେ ବି ମୁଁ ସହିଯିବି, ହେଲେ ମୋ ହାତରୁ ତମ ନାଁ ମୁଁ କେବେ ବି ଲିଭେଇ ପାରିବିନି। ବାପା କହିଲେ ଅବୁଝା ହନି, ଏ ପାଗଳ ମିଛା ମେହେନ୍ଦି ଆଉ ଥରେ ଲଗେଇ ହେବ, ହାତ ଦୋ। ଓକେ ଓକେ ସେତିକି ଚକି ବାପା ଲାଷ୍ଟ ଫାଇନାଲ ବାପା ଏତେ ପିଉଛନ୍ତି ଟିକେ, ତାଙ୍କର ମାଆଟା ଆଣିଥିଲା ବୋଲି ବସି ପିଇଲା। ରାତିରେ ବର୍ଷା ସେମିତି ଚାଲିଛି, ଦେଖୁଛନ୍ତି ଟ୍ୟାଙ୍କର ଦେଖନ୍ତୁ ଅଛି, ସେପଟେ ଗୋଟେ ଟ୍ୟାଙ୍କର ଅଛି, ଜଣେ ଜଣେ ଠିଆ ହେଇଛି ଉପରେ ଗାଡ଼ି ଉପରେ, ଏବେ ବର୍ଷା ଷ୍ଟାର୍ଟ ହେବ। ରାତି ସିନ୍ ଚାଲିଛି, ବର୍ଷା ସିନ୍, ଏଇଠି ଗୋଟେ କୁଡ଼ିଆ ଘର କରାଯାଇଛି, ଦେଖୁଛନ୍ତି କୁଡ଼ିଆ ଘରେ ରେଷ୍ଟ ନେବେ। ହଁ ଏଇଠି
ୱାଟର हां विश्व बढ़िया छे एडा हां दे टिके विश्व ऊपर लगा विश्व ऊपर हां निहाले बेगला बा दे ता काड़े फलो कर ता काड़े अरे रे पकाई दे हॉस्पिटल शूटिंग चल छी अश्विनी हॉस्पिटल देखो चंदे नाइट आउटडोर शो पेट्रोल टंकी इंडियन ऑयल पाखे रे छी शक्ति चौरा पाखे रे देखो चंदे आगटा होची शक्ति चौरा ट्रैफिक वर्तमान किछि वीडियो ता हम वर्तमान कैमरा आधार किछि आछन लाइव धरी कि टिके क्लोजर देखे दउची आर्टिस्ट आर्टिस्ट गल्ले ताना बोले के गाड़ी आसीले देखो चंदे रोड रे आसीले अस्पताल ले चले तारा गेट अश्विनी हॉस्पिटल रहा